ପାଇପ୍ ସେଟ୍ କରିବି ଆଉ ତାପରେ ଖାଲି ଗଳ ଗଳ ବୋହିବ ପାଣି। ଇଏ ମା ହେ ଆମ ପାଇପ୍ ଖରାପ ବୋଲି ଇଏ କେମିତି ଜାଣିଲା? ହେଇଠି ହଁ ଆମର ସିଏ ବୋଧେ ପଠେଇଛନ୍ତି। ହେ ଯାଇ ମୁଁ ଦେଖେ। ଖୋଲିନ ବେଗେ ଖୋଲ ମୁଁ ପାଇପ୍ ସେଟ୍ କରିବି ତାପରେ ଖାଲି ଗଳ ଗଳ ବୋହିବ ପାଣି। ହଉ ହଉ ଖୋଲୁଛି। ବେଗେ ଖୋଲ। ହଁ ମୁଁ ଖୋଲୁଛି। କଣ ଏମିତି ଦେଖୁଛ? କଣ ଦେଖିବି ହାଁ? ଆଉ ନାଳ ନାହିଁ କି ବାଳ ନାହିଁ ଫୁଲ ଦୁର୍ବଳ। ମାନେ ମତେ ଏକା କରି ଯେବେଠୁ ଆଇଲୁ ଏଇ ହାତକୁ କରିଛି ବଳ ଦିନ ରାତି ସାରା ଖାଲି ହଉକା କଳ। ହେଇଟି ମୁଁ କଣ ମରିଗଲି କି? ହେ ମୁଁ ଥାଉ ଥାଉ ତମ ହାତକୁ ଯାଉଛ ଯନ୍ତ୍ରଣା। ହେଇଟି ହେଇଟି ଭାରି ମନ ଦୁଃଖରେ ଅଛି। ହେ ତମ ମନର ମଇନା। କାହିଁ ସେ ବୋଦା ମାନ୍ଦିଆକୁ କଣ ପାରୁନି ରେ ଶଳା ବାହାଘର 6 ବର୍ଷ ହେଲାଣି 6ଟା ଛୁଆ ଖେଳିବା କଥା ଏ ଘରେ କାହିଁ କୁଆଁ କୁଆଁ ଶବ୍ଦ ଶୁଭୁନି। ହେଇଟି ସେ ବାଡି ପଡା ବୁଢା କଣ ଆଉ ପାରୁଛି? ହେ ସେ ଜମାରୁ ପାରୁନି। ହେଇଟି ହେ ବୁଢା ନା ହେ ଜାପାନୀ ଇରାନୀ ଅଷ୍ଟ୍ରେଲିଆ ଏମିତି ଅନେକ ତେଲ ୟୁଜ କରୁଛି କିନ୍ତୁ ନା ତାର ଜମା ବି ହଉନି। ଲୋ, ମଲା ସାପକୁ ଯେତେ ଡମ୍ବୁରୁ ବଜେଇ ଉଠେଇଲେ ସିଏ କଣ ଆଉ ଉଠିବ? ଲୋ ତାର ପରା ଏକ୍ସପାୟରି ଡେଟ୍ ପଳେଇଲାଣି। ହଉ ଦେଖା କୋଉଠି ପାଇପ୍ ନଗେଇବି। ବୁଢା କହିଲା କୁଆଡେ ଆମର ପାଣି ବହୁନି ସେଇଥିପାଇଁ ଆଇଛି ପାଇପ୍ ଫିଟିଂ କରିବି। ହେଇଟି ତମେ କଣ ଏଇଠି କରିବ? ନା ଆଉ? ତମେ ଯୋଉଠି ଦେଖେଇବ ସେଇଠି ପାଇପ୍ ଖୁନ୍ଦି ଏମିତି ଟାଇଟ୍ କରିଦେବି ମୋଡ଼ିଲେ ତ ଖାଲି ଗଳ ଗଳ ବୋହିବ ପାଣି। ଆଚ୍ଛା ତାହେଲେ ଡେରି କରୁଛ କାହିଁକି? ଜଲ୍ଦି ପାଇପ୍ଟା ଫିଟିଂ କର ନା। ଏଇ ମତେ ପରା ପ୍ରବଳ ଶୋଷ। ସେ କଥା ମୁଁ ତ ମୋ କାନାଖରୁ ଦେଖି ଜାଣିପାରୁଛି। ସତରେ ତୁ ଶୋଷରେ ଏମିତି ବିକଳ ହଉଛୁ ଯେମିତି ମୋ ପାଇପ୍ ଅଗର କାମୁଡି ଛିଡେଇ ଦବୁ। ନାଇଁ ମା ଜମା ବି ଛିଡେଇବିନି। ହେଇଟି ଜଲ୍ଦି କରୁନ। କାଢିବି ହଁ କାଢ। ତୋ ଭୋକିଲା ଆଖିକୁ ଦେଖି ମୁଁ ଜାଣିପାରୁଛି ତତେ ପ୍ରବଳ ଶୋଷ। ହଁ ପା ଏବେ କାଢିବି ତ କାଢୁନ। ଏଇଠି କାଢିନି। ହେ ଜଲ୍ଦି କାଢ। ହେଇଟି ଏଇଠି କଣ ଦେଖେଇବି? ଆଉ ହେ ସେଇଠିକି ଚାଲୁନ। ଚାଲ ଚାଲ। ଶ୍ୱଶୁର ପୁଅ ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠାଇଥିଲି। ଶଳା ପାଇପ୍ ଫିଟିଂ କରୁଛି ନା ସେଟିଂ କରୁଛି ବେ? ଇଏ କଣ କଚ୍ କଚ୍
ପିଚିକି ପାଚକ ସାଉଣ୍ଡ ଶୁଭୁଛି ଏ ନା ସରିନି ବୋଧେ ଆଲୋ ଗେଲି ଏ ଗେଲି ଆଲୋ ସିଏ ତ ପାଇପ୍ ଫିଟିଂ କରୁଛି ଆଲୋ ତୁ କାହିଁ କବାଟଟା ଖୋଲ ଆଲୋ କବାଟ ଖୋଲ ହେଇଟି ହେ ବୁଢା ବୋଧେ ଆସିଗଲାଣି ଫିଟିଂ କରିଛି ହଁ? ଏ ଅଠା ଭଳି ଆଲୋ ଲାଗି ଖୋଲ ପାଣି ଏଯାଏ ବାହାରିଲାନି ହଁ? ପାଣି ନ ବାହାରିଲେ ସେ ଶଳା ବୁଢୀ ମତେ ମଜୁରୀ ଦବନି ହେଇଟି ସେ ବୁଢା ଯଦି ତମ ସହିତ ମତେ ଦେଖିଦେବ ନା ହେଲେ ମୋ ଜୀବନ ସିଏ ପୁରା ନେଇଯିବ ହେଲୋ ଏ ନୌକଳା ମୁତ ଅବସ୍ଥାରେ ମୁଁ ଯିବି କୁଆଡେ ମୁଁ ବି ତ କିଛି ଚିନ୍ତା କରି ପାରୁନି ହେଇଟି ଏବେ ଆଲୋ ଗେଲି ଆଲୋ ସେ ଟ୍ୟାପରେ ପାଇପ୍ ଫିଟିଂ କରୁଛି ନା ତୋଠି ସେଟିଂ କରୁଛି ବୋଜା ତ ମାଇକି ନା ଆଲୋ ଯାଇ କବାଟ କବାଟ ଖୋଲ ବେଗେ ଯାଇ ତମେ କବାଟ ଖୋଲ କିଛି ଗୋଟେ ଯାଇ କରୁଛି ତମେ ଯାଅ କବାଟ ଖୋଲ ଯାଉଛି ବେଗେ ଯାଅ ଏ କୃଷ୍ଣ ଚକ୍ରଧର ମତେ ରକ୍ଷା କର ଆଲୋ ଖୋଲୁଛୁ ନା ନାଇଁ ବା ଏ ଗେଲି ହଁ ଖୋଲୁଛି ହେ ପ୍ରଭୁ ନାରାୟଣ ଚକ୍ରଧର ତମେ ମତେ ଉଦ୍ଧାର କର ଆଲୋ ଖୋଲ ଖୋଲୁଛି ହେଇଟି ତମେ କଣ ଏମିତି ହଉଛ ମ ଆଲୋ ଗେଲି ତୋ ଦେହରୁ କଣ ଗୋହିଆ ଗୁହା ଗନ୍ଧ ବାହାରୁଛି ସତ କହ କଣ କରୁଥିଲୁ ହେଇଟି ହେ କଥା କାଢିକି ହେ ମୁଁ ପରା ଗୁରୁଟି ଗୋପାଳଙ୍କ ସେବା କରୁଥିଲି କାହିଁକି ଜାଣିଛ ଆମର ପୁଅଟି ହେବ ବୋଲି ମୁଁ ମାନସିକ କରିଛି କଣ ହେଲା ପୁଅଟିଏ ପାଇଁ ମାନସିକ କରୁଛୁ ହଁ ଆଲୋ ପୁଅ ଦବା ଲୋକ ତ ମୁଁ ଏ 6 ବର୍ଷ ବାହାଘର ଭିତରେ ଥରଟିଏ ତ ଖଟରେ ଶୋଇବାକୁ ଦେଲୁନି କି ଟାଙ୍କ ନଟିବାକୁ ଦେଲୁନି ହଁ? ଆଲୋ ପୁଅ ଜନ୍ମ ହବ କେମିତି ହେଇଟି ତମେ ମତେ ଦବ ଆଉ ତାହେଲେ ଆଉ ଡେରି କାହିଁକି ଏଇଠି ଠିଆରେ ଦେଇଦେବି ଏବେ ନୁହେଁ ମ ଏବେ ନୁହଁ ନା ଆଲୋ ପୁଅ ପାଇଁ ମାନସିକ କରି ସାରିଲୁଣି ଯେତେବେଳେ ମତେ ଦବାକୁ ପଡିବ ନା ନହେଲେ ପ୍ରଭୁ ଗୁରୁଣ୍ଡୁ ଗୋପାଳଙ୍କର ଅପମାନନା ହବ ହେ ମୁଁ ଦେବି ତୁ ନବୁ ମୁଁ ଦେବି ହେଇଟି ମୁଁ ଏବେ ଜମା ବି ନେଇ ପାରିବିନି ଆବେ ଚୁପ କହିଲା ନେଇ ପାରିବିନି ଆଲୋ ମୁଁ ଦବା ଲୋକ ରାଜି ତୁ ନବା ଲୋକ କିଆ ମନା କରୁଛୁ ହେଇଟି ଏଇଟା କଣ କହିଲା ଏଇଟା ହଉଛି ଦିନଟା ଆଉ ଦିନଟାରେ ହେ ଦବା ନବା କାମ କଲେ ହେ 12 ଚାଉଳିଆ ଛୁଆ ଜନ୍ମ ହବନି ଯା ଶଳା ହେ ରାତିଟା ମୋ ପାଇଁ କାଳ ମୋ ଶଳାଟି ଅନ୍ଧାର କଣା ରୋଗୀ ହେ ରାତିରେ ଅଣ୍ଡାଳି ତତେ ତ ପାଉନି କେତେବେଳେ ତକିଆ କୁଣ୍ଢେଇ ଶୋଉଛି ତ ଆଉ କେତେବେଳେ ଘର ମାଇ କତିକୁ ନାଇଁ ଏଇନେ ଦେଇଦେବି ତ ମନସ୍କାମନା ପୂର୍ଣ୍ଣ ନାଇଁ ହେଇଟି ମୁଁ ପରା ଏବେ ନେଇଛି କଣ ହେଲା ନେଇଛୁ ମାନେ ଆଲୋ ମୁଁ ତ ଘରେ ନଥିଲି ତତେ କିଏ ଦେଲା ତୁ କାହାଠୁ ନେଲୁ ହେ କଥା କଣ କି ହଁ। ହେ ଆଣ୍ଠୁଆ ଗୋପାଳଙ୍କ ବିଭୂତି ନେଇ ମୁଁ ପୁରା ହାଲିଆ ହେଇ ପଡିଛି ଗୁରୁଣ୍ଡି ଗୋପାଳ ହଁ ନା ସାରଥି ବାବା ବିଭୂତି ନେଇଛୁ ମୁଁ କିନ୍ତୁ ପାଦୁକ ଢାଳି ଦେଲେ ପୁଅ ହବଟା ସୁନିଶ୍ଚିତ ହେ ଚକ୍ରଧର ହେ ଉଦ୍ଧାର କର ହେ ନାରାୟଣ ରକ୍ଷା କର ରକ୍ଷା କର ହେ
कृष्ण गोविंद हरे मुरारे हे नाथ नारायण वासुदेव हे कृष्ण गोविंद हरे मुरारे हे नाथ नारायण वासुदेव हे नाथ नारायण वासुदेव हे नाथ नारायण वासुदेव हे नाथ नारायण वासुदेव राधे कृष्ण हरे कृष्ण राधे कृष्ण हरे कृष्ण राधे कृष्ण हरे कृष्ण राधे कृष्ण हरे कृष्ण कृष्ण हरे कृष्ण हरे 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 प्रभु प्रभु तो डाकरे हेले प्रभु कौन अधा लंगड़ा है आछिजंती मैं पेड़ पेड़ गेज ठाकुरु मारा कृष्णचंद्र आपण ये की भाषा कहउछंती आपण को आमे देवता परि मानिछु आपण कौन मोर एक मास्तर स्त्री को पेड़िबे कहउछंती मु सहीबी केमिति ए से पेड़िबा को कहउनाती म सिए कहउछती हां पत्नी को अनिच्छा सते हे देह संपर्क आदु रखिबा उचित नुह जा छेला प्रभु तो हितर अछंती हेले प्रभु कौन अधा लंगड़ा है आसीचंती ए छाटिया भाई किना को झाड़ा जाइतले बते तो आत्मा ना चित्कार सुनी हां अधा झाड़ारू फेरी आसीचंती आलो जा टिके पानी देई दे प्रभु आगे शौच है पड़ंतु किलकिला निद्रिबी नाद्रिबी कौन हैला किलिकिला नादिब हेटी प्रभु मो अवस्था देखुचटी मोर डाला बाजिलानी तमे जदि नादिब ए प्राण वायुटा उड़ी जीव मु जदि मरी जीवी मो गेली मा हबो केमिति मुई क्रीडिबी कौन हैला तमे करिबा सत्तर कृष्ण तुमर नालुआ दश जाइनी या गोपरे गोप नारी सह सत सहस्र गोप नारी सह गोप लीला करुथिल एठी आसी मो बाइकना सह करिब खानरे पुरैकी पांटी देबी ओहो हे बाबा कथा तमे जम्मा भी बुझी पारन तू किंतु ठीक ही बुझिथिबु हाँ। हेले मते टिकिए बुझाई दउनु ए प्रभु कहले हां हे दुईटी चेरमुली औषध देबे आउ ताकू खाई हे तमे खटिले ना हमरा पूरा गुली गुली पुअटे हबो कौन कहछु म हां जा छला हे प्रभु मो भल पाई कहउचंती मु छलाटी तांकरी ऊपर बिगडुची हां परा हौ प्रभु कौन दबा कथा दियो मालदारो पुराइस आलो गेली हां ए से कौन कहले मळ द्वारा पुराइस चल बे ए साठी मु केमिति पुराइबी तू ने पुराउ था मोर दरकार नाही ओहो क्या चबा मणि सके जानी जम्मा भी किछ बुझी पारनी हेटी हां हे बाबा कोन कहले जानी छ कौन कहले हेटी के आसो म हेटी हां हे बाबा कहले एइटा होची मेले आउ एइटा होची फीमेल माड्रूस बेसी खोबिस प्रभु कौन कहले माड़ी बसी खबिबाकू गेली आलो तू मते खबिबू ना मु तते खबिबी नहीं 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 आओ
बाबा से कथा कही नांती ଆଉ କଣ କହିଲେ? बाबा कहले ए चेरमुड़ी जदि ओलट पालट करदेब ताले बहुत बड़ अघटन घटिब তোর কছিয়ার ধরিকি খোল ধরিকি খোল କଣ ହେଲା ଏ ପ୍ରଭୁ କଣ କହିଲାଣି ମୋ ପ୍ୟାଣ୍ଟ ତଳୁ ଚଢି ଖୋଲ ମୋ ଇଞ୍ଜିନ ଫିଞ୍ଜିନ ଚେକ୍ କରିବେ ବୋଧେ ओहो बाड़ी पड़ा जम्मा किछि बुझी पारुनी एटी हाँ। हे बाबा कहले हे तांको 2500 टंका दियो से गाड़ी भड़ा करे हे वृंदावन को चली जिवे चल बे ହିଲୋ ଏ ସବୁ ସତ ନା ସପନ ସ୍ୱୟଂ ଭଗବାନ ମତେ ଟଙ୍କା ମାଗୁଛନ୍ତି ପୁଣି ଗାଡ଼ି ଭଡ଼ା କରି ଯିବେ हां हां हे गाड़ी भड़ा करी जिवे हे देलो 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 तानोले ने मारी कि पूरा तुम मोह भाक्का कर देबी बा हेटी प्रभु हे बुढ़ा पाखरे गोटाए टंका भी नाही ए मोबाइल टाकू नै जा कौटी बंधा पकी दे हे गाड़ी भड़ा करे चली जिवे বেলে বেলে গ্যান্ড্রো মোরা ଏ ପ୍ରଭୁ କଣ ଏମିତି ଅଭଦ୍ର ଅଶ୍ଳୀଳ ଭାଷା କହି ଚାଲିଗଲେ ହଉ ହଉ ପ୍ରଭୁ ତମ ଦେଇଥିବା ମେଡିସିନ ଖାଇବି ଯଦି କାମ ନ ଦେଲା ମୁଁ ଶୁଦ୍ଧ ବେପାରୀ ବୁଦ୍ଧା ମହାନ୍ତି ମୋ ଟଙ୍କା ଆଦାୟ କରିବା ପାଇଁ ଏ ଟାକରା ସାହି ଚଣ୍ଡୀ ଘରକୁ ବି ଚାଲି ଯାଇ चल बे ଆରେ ହେ ଏ ଏଥିରୁ କିଏ କୋଉଟା ଖାଇବ ଏ ନେମ ହେଲେ ବି ଚଳିବ हो तमे गोटे खाओ आ मु गोटे खाई दउची हेडी हे मते कोन अजब अजब लागुची हे मते जेमिति लागुची हम गोटे अंडीरा ହେ हां ହେଇଟି ମୋର ଟିକେ ଦେଖିଲ कोन ମୋର ଅଣ୍ଡିରା ମେସିନଟା ଗ୍ୟାପ ହେଇଗଲାଣି ଲୋ ମୋ ଫଳ ଦିଟା ନାହିଁ କି ନଳାଟା ପାଇଁ ନାହିଁ ମତେ ତ ଲେଡିସ୍ ଫିଲ୍ ହଉଛି हेलो मालो ହାଲୋ हे भगवान हे कौन करबे बे हे ओमनी साथ डहार कुकुर परि मो पछरे पड़ी जाईची सुनसान जगह एठी मते सहायता करबा पई केही भी नाहती हे कौन करबे मु बे कौन करबे मु কেলো হবুলো কেলো এ মাগুলি মতো রাজ কোଳରେ বসি তু আজি কেলো অন্ধার রাতি ছাতিরে লাগি ছিলিয়া বসি কনিও মু হট্টা কোটাও ফেলটিয়া রাতির উষ্ণতাକୁ শীতল କରିବା ପାଇଁ ଟିକେ ହନିମୁନ କରିବା ହେଇଟି ମୋର ଟିକେ ଦେଖିଲ ମୋର ତ ଏଡେ ବଡ ହାଇବା ଚଳିବାକୁ ବଳ ନାହିଁ ହଉ
ଦେଖି ଦେଖି ମଜା ନବା କିନ୍ତୁ ମହାନ୍ତି ଆଜ୍ଞା ଆରେ ସେଦିନ ପରା କହୁଥିଲ ଖାଲି ଦାନ୍ତ ଦୁର୍ବଳ ଆଉ ସବୁ ଠିକ ଅଛି। ହେଲେ ବି ଦାନ୍ତ ନଥିଲା ରକଡ଼ି ଦେବି ନା। ମଉସା ତମ ଘରେ କଣ ତମ ମା ଭଉଣୀ କେହି ନାହାନ୍ତି? ଅଛନ୍ତି ଅଛନ୍ତି ଯଦି ଅଛନ୍ତି ତାହେଲେ ଯାଅ ତମ ମା ଭଉଣୀ କାରଣ ତାଙ୍କ ପାଖରେ ଭେଟି ଦିଅ। ହେଇଟି ମୋର ଟିକେ ଦେଖିଲୁ ନାଦି ଦେବି। ଆଲୋ କାହିଁ ରାଣୀ କାହିଁ ଚନ୍ଦର କାଣୀ ଆଉ ମୋ ମା ଭଉଣୀ ତୁ କଣ ତାଙ୍କ ସହିତ ସମାନ? ଏଠି ବାବୁ ଏ ବୋଦା ତ ଟୁକିଟାକୁ ଜମା ଛାଡ଼ନ୍ତୁନି କପି ଦିଅନ୍ତୁ। ଏଇ ମୋତେ ଛୁଇଁବାକୁ ଚେଷ୍ଟା କର ନା। ଯଦି ଭଲ ଚାହୁଁଛ ତାହେଲେ ଚୁପଚାପ ଠାରୁ ଚାଲିଯାଅ। ବମ୍ ଭୋଲେ ଜୟ ଭୋଲେନାଥ। ମହାନ୍ତି ବେ ଶାଳି ଟୋକି କଣ କହିଲା ବେ? ଶାଳି ଚଣ୍ଡୀ ରୂପ ଦେଖେଇବ ହେଲେ ଏ ଶାଳି ମରୁଦ୍ର ରୂପ ଦେଖେଇଲି। ମୁଁ ଏଠି ତାଣ୍ଡବ କରିବି ତାଣ୍ଡବ। ଏ ଶାଳି ଟୋକି ସମ୍ଭାଳି ପାରିବ? ଆଜ୍ଞା ଆଜ୍ଞା ତମ ମେସିନକୁ ଦଣ୍ଡବତରେ ମତ ରନ୍ଧ। ମହାନ୍ତି ଇଏ ଦେଖିଲେ ଇଏ ହାର୍ଟ ଷ୍ଟ୍ରୋକ ହେଇଯିବ। ମହାନ୍ତି ଆଜ୍ଞା ଟୋକିଟା ଭାରି ଗୁଲୁଗୁଲିଆ ହେଇଛି। ଦେଖୁ ଦେଖି ଏଇଟା ମୋର ଫିଦା ହେଇଯାଉଛି। ଆରେ ପଦେ ଗାଇବି। ହେଇଟି ଆଜ୍ଞା ଆପଣ ଗାଉନାହାନ୍ତି ଆପଣଙ୍କର ଫୁଲ ରାନୁ ମଣ୍ଡଳ ପରି କଣ୍ଠ ପଦେ ଗାଇ ଦିଅନ୍ତୁ। ତେରି मेरी तेरी मेरी तेरी मेरी एक हाथी मेरी तेरी मेरी तेरी मेरी ये हेले तो चित्कारो एठी कहीं शुणिबे एठी केवल तू कहिबू मु शुणिबी आ मु कहिबी तू शुणिबू। ରାଜି ହେଇଯାଲୋ ବାବୁଙ୍କୁ ଟିକେ ପ୍ରେମ କରିଦେ। ମହାନ୍ତି ଜମା ମାଗଣାରେ ନିଅନ୍ତିନି ମ। अरे महाती ଆଜ୍ଞା चौकीटार भारी कौलिया हाथ अरे ताको बहुत कष्ट लगुथि एटाको छाड़ी दवा चलो चा ହେଇଟି ସାରେ ଏ ଆପଣ ରଡ ହେଇକି ଢାକି କୁଟିବେ ବୋଲି ଛଅଟା ବଟିକା ଆପଣଙ୍କୁ ଦେଲି କଣ ନରମି ଗଲେ? नहीं महाती देखो बैठे की केमिति धान कुटीब महादी ଆଜ୍ଞା अरे भगवान को मानिबा को पड़िब रे छळा या भलिया माल खंडे तैयारी करी आलो आ एठी बसिब
ଆଲୋ ଟିକେ ଦୁଃଖ ସୁଖ ହବା ଆଉ ତାପରେ ପ୍ରେମ କରିବା ପ୍ରେମ ଆଉ ମହାଦି ଆଜ୍ଞା ଶଳା ତମେ କେଡ଼େ ଅଭଦ୍ର ଲୋକଟା କିଅ ଆରେ ଆମେ ଏଇଠି ପ୍ରେମ କରିବୁ ତମେ ତ ଆଖି ଫାଳି ଫାଳି ଦେଖୁଛ ତମର ପ୍ରବଳ ଲାଳୁଆ ଦୋଷ ଅଛି ଆଜ୍ଞା ହଉ ହେଲା ଆଜ୍ଞା ମୁଁ ତାହେଲେ ଏ ଲୋକଟା ମୁହଁରେ ଘୋଡ଼ାଇ ଦଉ ହ୍ୟାଲୋ ଏ କଣ ଟିକେ ହବାଲି ଘୁମୁରିଲେ ଶିକାର କରେ ମୋ ବୋଉ କହୁଥିଲା ମୁଁ ଶଳା ମୁଁ ଘୁମୁରିଲେ ଲାଶ କରେ ବେଲା ଦେଖ ମୁଁ ତମକୁ ହାତ ଯୋଡ଼ି ନେଉରାଉଛି ଦୟାକରି ତମେ ମୋତେ ଛାଡ଼ି ଦିଅ ତମେ ମୋର ଏତେ ବଡ଼ ସର୍ବନାଶ କର ନା ଭୋଲେ জয় ভোলেনাথ ଥରେ ତ କହିଲେ ହାତ ଯୋଡ଼ି ନେଉରାଉଛି ଦୟାକରି ତମେ ମୋର ଏତେ ବଡ଼ ସର୍ବନାଶ କର ନା ଛାଡ଼ି ଦିଅ ମୋତେ ସୀତାଙ୍କ ଆଖି ଲୁହରେ ରାବଣ ଯେମିତି ମରିଥିଲା ତମେ ମାନେ ବି ଠିକ୍ ସେମିତି ମୋ ଆଖି ଲୁହରେ ଜଳି ପଡ଼ି ପାଉଁଶ ହୋଇଯିବ ତମର ସବୁ ଅହଙ୍କାର ଦମ୍ଭ ଗର୍ବ ସବୁ ମାଟିରେ ମିଶିଯିବ ଆଲୋ ତୁ ରାବଣ କାହାକୁ କହୁଛୁ ଏ ଶଳା ରାବଣ ଦେହରେ ନିଆଁ ଲଗେଇ ହସୁଥିବା ଏ ମଣିଷମାନେ ଶଳା ସମସ୍ତେ ଗୋଟାଏ ଗୋଟାଏ ରାବଣ ମହିଷାସୁରକୁ ବଧ କରି ମା ଦୁର୍ଗାଙ୍କୁ ମା ବୋଲି ସମ୍ବୋଧନ କରୁଥିବା ଶଳା ସମସ୍ତେ ଗୋଟାଏ ଗୋଟାଏ ବଳାତ୍କାରୀ কৃষ্ণ হরে রাম কৃষ্ণ হরে রাম কহি বংশকু রাক্ষস কহুথিবা মଣିଷ মানে ସମସ୍ତେ ଗୋଟାଏ ଗୋଟାଏ କଂସ ତୁ ଶାଳି ମୋତେ ପ୍ରବଚନ ମୁଁ ତୋତେ କେମିତି ପ୍ରବଚନ ଶିଖଉ ବୋଲେ জয় ভোলেনাথ अरे किए सके अरे मैं पता चुरा के सके गाने अरे रानी ନିର୍ବାଳ କରିଦେବେ
ମୋ ପିଠିରେ ପକେଇ ମୁଁ ମେଡିକାଲକୁ ନେଇଯିବି। ଭୁଜାଲିରେ ପିସ୍ ପିସ୍ କରି ହାଣ୍ଡି କିଏ କିଏ ତମେ? ପାଲା ସବୁଠି ଲଗାଏ ପାଲା ଆଉ ଯିଏ ମୋ ସହ ଦୁଶ୍ମନୀ କଲା କରିଦିଏ ଫୁଲ ଗାଇଲା। କିନ୍ତୁ ତମେ ଏଟାକୁ କାହିଁକି ଆସିଛ? ମୋର ସେ ବିନୁ ଢୋଲିଆର କଟା ମୁଣ୍ଡଟା ଦରକାର। ତା କଟା ମୁଣ୍ଡ ପାଇଗଲେ ମାଲିକ ମତେ ମୋଟା ଅଙ୍କର ଟଙ୍କା ଦେବେ। ହେଲେ ତାଙ୍କର ଭୁଲ କ'ଣ ଅଛି? କ'ଣ ପାଇଁ ତମେ ତାକୁ ମାରିଦେବାକୁ ତାଙ୍କ ପଛରେ ପଡ଼ିଛ? ସେସବୁ ମୁଁ ଜାଣେ ନା। ମୋ ଧନ୍ଦା ହେଲା ମର୍ଡର କରିବା। ଅର୍ଡର ନେଇଛି ମର୍ଡର ପାଇଁ ମାନେ ମୁଁ ମୋ କାମରେ କେବେ ଖିଲାପ କରିବି। ହେଲେ କାହିଁକି? କ'ଣ ପାଇଁ ମୋ ଶଙ୍ଖା ସିନ୍ଦୁର ପୋଛି ଦେବାକୁ ତମର ଏତେ ଜିଦ୍? ଏବେ ଚୁପ୍! ବାଲା ଭାଇ ତୁ ଏଠି? ମରିନିଲୋ ମରିନି ମୁଁ এই ছাতি ভিতরে তোর স্মৃতিକୁ ସାଇତି ରଖି ଆଜି ଯାଏ ତୁ ସିନା ଭାଷା ହେଇ ନୂଆ ସଂସାର କଲୁ। ଏ ବାଲାଟା ଆଜି ଯାଏ ଆଉ କାହାର ହେଇପାରିଲା। ଏ ବାଲା ଭାଇ ମୁଁ ସବୁ କ'ଣ ଦେଖୁଛି? ଯିଏ ଦିନେ ମାଛିକୁ ମୋ ବୋଲି କହେ, ଉଚ୍ଚ ସ୍ୱରରେ କଥା ଶୁଣିଲେ ଯେ ଭୟ କରେ, ଆଜି ପୁଣି ତା ହାତରେ ଭୁଚାଲି। ମୁଁ ଏସବୁ କ'ଣ ଦେଖୁଛି ବାଲା ଭାଇ? ତୋତେ ଟିକେ ଭାଷା ହେଇ ଖୁସିରେ ରହିବି ବୋଲି ମୁଁ ଗାଁ ଛାଡ଼ି ଏ ସହରକୁ ଚାକିରି କରିବାକୁ ଆସିଲି। ଏତେ ବଡ଼ ସହର ଭିତରେ ବହୁ ଚାକିରି ମିଳିଲାନି। ମୋର ମୋ ସହାୟତାର ସୁଯୋଗ ନେଇ ଏଇ ସମାଜ ମୋ ହାତରେ ଧରେଇ ଦେଲା। ବୁଝାଲି
गोटे एमिति अमरा बाटरे पाद देदेली आउ से बाटरू फेरिबा बाट पाउनी ए बाला भाई से अमर बाटर तू फेरिया आज तू जो रक्त रे होली खेलुचु तू देखिबो दिने ना दिने ए रक्त तो पई महंगा पलटि जिवो जानी छिलो सारी जानी जीवनटा केत बेले पुलिस रो उड़िले कि केत बेले फांसी कुंटरे से सोए से कथा भी मु जानी सारी दिन पर तोरे शंका सिंदूर बेश को देखी ये छातीटा को बहुत बाधुचिल बहुत बाधिले भी बहुत खुशी हो कहीं जानी कहीं ना तो खुशी रे परा मो खुशी कहा को बाहर तू जानी छु बाला भाई तुम्हें जहा को मारिबा को आसीछ से होउचंती मो स्वामी समय तो सब मोर देखा ही गला तानहले मो सारीटा सारा जीवन पाई विधवा हो जाइता ए बाला बालाटा सबु दिन पाई निजको धिक्कार करी करी बंची ए बाला भाई तू मो स्वामी को छाड़ी दे बाला भाई मो स्वामी को छाड़ी दे तू ताको मार ना ए परिवार पाई बहुत कष्ट शेष होई चंती निजे जली जली दीप टिकाटी होई ए परिवार को आलोकित करिबा को चेष्टा करू तू ताको मार ना बाला भाई ता नहले भगवान केबे भी तते क्षमा करिबे एमिति लो सारी किबे तो मो तो संख्या बांधी सिंदूर पोछे तते विधवा सते मु कोन केबे तो आखिरे लुह देखि परिबी बाला भाई मु सिना तो प्रेमी को स्वामी हेई पारिबी तो प्रेमी को भाई हेई मु तो सारा जीवन बाला भाई अरे तू एमिति चाहछु कोन आ मो हाथ राखी बांधी दे मु एई समाज रे मु तोते भाई परी सारा जीवन सुरक्षा देबी बांधी दे मो हाथ रे राखी हाँ बाला भाई आज मु तो हाथ रे राखी बांधी दे आउ राखी बांधी देबी आउ आज जो तू हबो मो भाई आउ मो हेबे तो भौड़ी रखी रे रखी तू एमिति रखी रखी रे रखी तू एमिति रखी स्नेह ममतारे तेरे जीवन बिकी स्नेह ममतारे तेरे जीवन बिकी राखी रे राखी तू एमिति राखी राखी रे राखी तू एमिति राखी स्नेह ममतारे तेरा जीवन बांधी स्नेह ममतारे तेरा जीवन बांधी राखी रे राखी तू एमिति राखी राखी रे राखी तू एमिति रखी
सपना जेमिति मेघ बिना फगुना जेमिति रंग बिना ओ सपना जेमिति मेघ बिना फगुना जेमिति रंग बिना जेमिति सागर बिना फूल जेमिति भार बिना सेमिति रे किछि नुहे तो बिना किछि नुहे तो बिना किछि नुहे तो बिना किछि नुहे तो बिना आकाश जेमिति चंद्र बिना शामुक जेमिति पाती बिना दीप जेमिति सरिता बिना कवि जेमिति कविता बिना सेमिति रे किछि नुहे तो बिना मु किछि नुहे तो बिना किछि नुहे तो बिना किछि नुहे तो बिना प्रेम कहानी गीता बदलिबा सुर बदलिबा नाहिया प्रेम रगी हम प्रेम रगी रागिनी बिना सातो जेमिति सागिनी बिना सेमिति रे किछि नुहे तो बिना किछि नुहे तो बिना किछि नुहे तो बिना किछि नुहे तो बिना
ଥିଲା ମୋ ସ୍ୱପ୍ନ ମୋ ଭ୍ରମ ସ୍ୱାତି ଏଇଲେ ତ ଏଇଠି ଥିଲା ଆରେ କୁଆଡ଼େ ଗଲା ସ୍ୱାତି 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 ଶ୍ରାବଣ ଯେମିତି মেঘ বিনা আকাশ জিমিটি চন্ড বিনা ଆଜି ହେଉଛି ଆମ ବାସର ରାତି ମଧୁ ସୂର୍ଯ୍ୟର ରାତି ଏଇ ରାତିକୁ ସମସ୍ତେ ଅପେକ୍ଷା କରିଥିଲେ ମୁଁ ବି ସେମିତି ଆଜି ଅପେକ୍ଷା କରିଛି ମୋ ସ୍ୱାତିର ଲାଲ ଟୁକୁଟକୁ ସାଧବ ବେଶ ଦେଖିବା ପାଇଁ ହେଲେ ସ୍ୱାତି ଯାଇ ଆସୁନି କ'ଣ ପାଇଁ ଆରେ କୁଆଡ଼େ ଗଲା ସ୍ୱାତି ଏତେ ସମୟ ଆରେ କ'ଣ କରୁଥିବ କେଜାଣି କିଛି ନୁହେଁ ତ ବିନା କିଛି ନୁହେଁ ତ ବିନା ବଦଳିବା ବଦଳିବା ପ୍ରେମ କାହାଣୀ ଆମ ପ୍ରେମ କାହାଣୀ କିଛି ନୁହେଁ ତୋ ବିନା କିଛି ନୁହେଁ ତୋ ବିନା ଚତୁର୍ଥୀ ରାତିରେ ଯେତେବେଳେ ଝିଅମାନେ ନିଜର ବାସର ଘରକୁ ଯାଆନ୍ତି ସେତେବେଳେ ସେମାନେ ଲାଜେଇ ଯାଆନ୍ତି ଠିକ୍ ସ୍ୱାତି ସେମିତି ଲାଜେଇ ଆଉ ଏଇ ଚତୁର୍ଥୀ ଘରକୁ ଆସୁନି ତ ମୋ ମୁଣ୍ଡରେ ବି କେତେ ଚିନ୍ତା ବସୁଛି ସତରେ ଯାହାକୁ ମୁଁ ଭଲ ପାଇଲି ତାକୁ ଏତେ ପାଖରୁ ପାଇଯିବି ବୋଲି ତାହା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଠିକ୍ ଆଜି ସ୍ୱାତିର ବଧୂବେଶ ଦେଖିବା ପାଇଁ ମୁଁ ଏତେ ବ୍ୟଗ୍ର ଆଉ ତପ୍ତର ଥିବା ବେଳେ ସେ ଯାଇ ଆସୁନି କ'ଣ ପାଇଁ ସ୍ୱାତି ସାନୁ ଏଇଟା ଜଣେ ଭଦ୍ର ଲୋକର ଘର ଘରେ କେତେ ଭିଆଇପି ଗେଷ୍ଟ ଆସିଛନ୍ତି ଫୋର୍ଥ ନାଇଟ୍ରେ ରୁମ୍ ଭିତରେ ବର କନ୍ୟାଙ୍କ ବଡ଼ ପାଟି ଶୁଣିଲେ ସେମାନେ କ'ଣ ଭାବିବେ ଚିନ୍ତା କରିପାରୁଛ ତ ଆରେ ତମେ କ'ଣ କହୁଛ ଚିନ୍ତା କରିପାରୁଛ ତ ଆଜି ହେଉଛି ଆମ ବାସର ରାତି ମଧୁ ସଜ୍ଜାର ରାତି ଆଉ ଆଜି ଭଳି ରାତିରେ ତମେ ନିଜ ଦେହରୁ ଶାଢ଼ୀ ଖୋଲି ଦେଇ ଟାଇଟ୍ ଜିନ୍ସ ପିନ୍ଧିଛ ଆରେ ଚୁଡ଼ି ଖୋଲି ଦେଇ ନିଜକୁ ମଡର୍ଣ୍ଣ ଗାର୍ଲ ପରି ସଜେଇଛ ସାନୁ ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ ପୋକ ଶୁଙ୍ଗା ଫୁଲ ଫୁଟିଲେ କ'ଣ ସେମିତି ଦେଖାଯାଏ What do you mean? I mean to say ପାଦର ଚପଲ ପାଦ ତଳେ ରହିବାକୁ ମୁଣ୍ଡ ଉପରେ ଉଠି କ୍ୟାବ୍ ହେବାକୁ ଚେଷ୍ଟା କଲେ ପରିସ୍ଥିତିଟା ମହଙ୍ଗା ପଡ଼ିବ ତା ମାନେ ମୁଁ କ'ଣ ବୁଝିନେବି ମୁଁ ତମକୁ ବାହା ହେଇଛି ଆରେ ମୁଁ ତମ ସ୍ୱାମୀ କିନ୍ତୁ ତମେ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି କୋଉ କାରଣରେ ବାହା ହେଇଛି କୋଉ ପରିସ୍ଥିତିରେ ବାହା ହେଇଛି ତା ମାନେ ଇଚ୍ଛା ସ୍ୱପ୍ନ ଶୋଷ ସେ ସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ ମୁଁ କହିଲେ ଉଠିବ ଆଉ ମୁଁ କହିଲେ ବସିବ ଯୋଉଦିନ ମୋ କଥାରେ ଏପାକି ସେପାକି ହବ
ହେଦିନ ଏକା ତମେ ନୁହଁ ତମର ସମଗ୍ର ପରିବାର ଗୋଟେ ପାଉଁଶ ଗଦା ପାଲଟି ଯିବ ପାଉଁଶ ଗଦା। ପ୍ଲିଜ আরে তবে কুহ আজি যায় তোমার কেউ কথা অমান্য করেছি আর তোম কথার পড়ি মু মো পরিবার কু ভুলি গলি তুমি মতে এমিতিকা শাস্তি দিওনি সখী আরে তুমি যদি এ সময় মতে এমিতিকা শাস্তি দব তাহলে মু কাহার হেবি মু ଆଉ ଥରେ କହି ରଖୁଛି ଯଦି ବଞ୍ଚିବାର ଇଚ୍ଛା ମୋ ହିସାବରେ ବଞ୍ଚିବ ନିଜ ଇଚ୍ଛାରେ ନୁହଁ। কষ্ট হলে বি বঞ্চিবাকু চেষ্টা করিবি কিন্তু এতিকি মনে রখ সতী তম বিনা মু গোটে মুহূর্ত বি বঞ্চি পারিবিনি মু শোইবাকু ସାନୁ ତମେ ଯଦି ବାସ ରାତିରେ ବାହାରେ ଶୋଇବ ତାହେଲେ ଲୋକେ କ'ଣ ଭାବିବେ ଶୁଣ ସେଇଥିପାଇଁ କହୁଛି ଆଜି ରାତିଟା ଏ ରୁମ୍ ଭିତରେ ଶୋଇପଡ଼। এইটি এই রুম রে ଖଟ ଉପରେ ନୁହଁ ମ ତମ ଜାଗାଟା ହଉଛି ଖଟ ତଳେ। ମୁଁ ଖଟ ଉପରେ ଶୋଇବି ଆଉ ତମେ ଖଟ ତଳେ ଶୋଇବ। যদি অজাଣତରେ କିଛି ভুল ହେଇଯାଏ ଏ ଜୋତା ଦେଖୁଛ ଏ ଜୋତାରେ ତମ ମୁହଁ ଭାଙ୍ଗି ଦେବି। ଚୁପଚାପ ଏଇଟା ନେଇକି ତମେ ତଳେ ପାରି ଶୋଇପଡ଼ ଫ୍ରେଶ ହେଇ ଆସୁ। শ্রাবণ যেমিতি মেঘ বিনা ফাগুন ঝিমিতি রঙ্গ বিনা নয় যেমিতি সাগর বিনা ফুল ঝিমিতি ভর বিনা সেমিতি রে মো କିଛି ନୁହେଁ ତ ବିନା ମୁଁ କିଛି ନୁହେଁ ତ ବିନା। ये केमितिका नाटक ये केमितिका नाटकर नायक मु अरे जो स्वाति कथारे पड़ी मो परिवार को भूली गली आज सही सती मते अदरकारी मनुष्यटे कही पादरे आड़ी देई गला। ए परिस्थिति रे कौन करिबी मु कौन करिबी। अरे काहे के कंदुच अरे कौन पाई कंदुच अरे बड़ लोकर झियो कुपरा बाहा हेइच तमे जेते कांदिले भी एठी तम कांद केही भी सुनिबेनी। अरे से माया हरिणी रो चक्रव्यूह भितरे तमे पड़ी जाइछ। अरे जो बारे तुमको मनुष्य कले सेमानकु तमे कुठारघात करिछ। अरे ता फल तमे भोगिबनी तो आ भोगिबो किए हाँ भूल करिछि मस्त बड़ भूल करिछि दरकार नहीं मोर दाम्पत्य जीवन मु आज फेरी जीवी मो भाई भाउज को पाखो। अरे तमे चेष्टा कले भी फेरी पारिबनी तमे एक प्रकार बंदी हे जाइछ। और जदि फेरी जीवाकू चेष्टा करो ताहाले सेमाने तम परिवार को केबे हेले शांति रे बंचिबाकू देबेनी। ताहले परिस्थिति रे मु करिबी कोन कंढेई परी नाचिबो तमे कंढेई परी नाचिबो या छड़ा तब पाखरे उपाय आउ किछि नाही नहले सेमाने तम परिवार टाकू मशानी सजेई देबे। नहीं मो पछे सबु दुख कष्ट जंत्रणा को चल करी पी दिबी हेले मो परिवार को कौनसी आचासीबा को देबिनी मो। अरे बाबू काल नागुड़ी रो चोट खाई सिना मु सारा जीवन बंचीबी हेले मो परिवार को मारी पारिबिनी मो। अरे बाबू आखिर लुह गुड़ा को पोछी पकाओ
ଅଭିନୟ କରି ଶିଖ। ବଞ୍ଚିବା ପାଇଁ ଅଭିନୟ ଦରକାର, ନହେଲେ ତମେ ଜୀବନ ଯୁଦ୍ଧରେ ହାରିଯିବ। ଅଭିନୟ କରି ବଞ୍ଚିବି, ଆଜିଠୁ ଅଭିନୟ କରି ବଞ୍ଚିବି। ମୁଁ ଏ ଛାତିକୁ ପଥର କରି ବଞ୍ଚିବି, ହେଲେ ମୋ ପରିବାରକୁ ମାରିପାରିବିନି। ମତେ ମୋ ପରିବାରର ସୁରକ୍ଷା ଦରକାର। ଆସୁଛେ। ହଁ, ଏଇଟା ରାଜା ଘର। ଆଉ ରାଜା ଘରର ପାଠ 2 2 8। ମନେ ରଖ ଯେମିତି। ହାରିଗଲି ମୁଁ। ଆରେ ଯୋଉମାନେ ନିଜ ଖୁସିକୁ କବର ଦେଇ ମତେ ଦୁନିଆ ଦାଣ୍ଡରେ ମଣିଷଟିଏ କରି ଛିଡ଼ା କରେଇଥିଲେ, ସେମାନଙ୍କୁ ଠକି ମୁଁ ଆଜି ନିଜେ ନିଜକୁ ଠକିଦେଲି। ଆରେ ଏଇ ତ ଆରମ୍ଭ। ଆଜିଠୁ ଏ ଆଖିରୁ ଏମିତି ଲୁହ ଝରିବ। ନିଜ ଆଖିର ଲୁହକୁ ଓଠରେ ପିଇ ଏ ଅଦରକାରୀ ମଣିଷଟା ବଞ୍ଚିବ, ଆଉ ଚିତ୍କାର କରି କହିବ, ହେ ଦୈବ କେତେ ଦୁଃଖ ଦବୁ ଦୈବ। ପରିଚୟ ବଦଳ ଠିକଣା ସମୟ ବଦଳେ ସଭିଏ ଖେଳନା। ପରିଚୟ ବଦଳେ ଠିକଣା ସମୟ ବଦଳେ ସଭିଏ ଖେଳନା। କେମିତି ମଣିଷ ହୁଏ ଖାଲି ଛଟପଟ, କେମିତି ମଣିଷ ହୁଏ ଖାଲି ଛଟପଟ, ପୁଣି ତ କେମିତି ମଣିଷ ସହିବ। କେତେ ଦୁଃଖ ଦବୁ କହ ଦୈବ, କେତେ ଦୁଃଖ ଦବୁ କହ ଦୈବ।